ନମସ୍କାର ଫ୍ରେଣ୍ଡସ୍ ତୁଳସୀ ପତ୍ରରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁଇଟି ତୁଳସୀ ପତ୍ର ସାହାଯ୍ୟରେ ଝିଅ ପଟେଇବା ପାଇଁ ବଶୀକରଣ ଟୋଟକା ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ମୁହୂର୍ତ୍ତକ ଭିତରେ ନିଜ ବସରେ କରିପାରିବେ ହଁ ଫ୍ରେଣ୍ଡସ୍ ଆପଣ ସମସ୍ତେ କେଉଁ ନା କେଉଁ ଝିଅ বা বিবাহিত স্ত্ৰীক মনে মনে ভাল পাওঁ তাক পটাইক চে কিন্তু ঝিঅ পটেইবা বিবাহিত স্ত্ৰীক পটাই এতিয়া সহজ হৈ নাথাকে এতিপ আমৰ তন্ত্ৰশা আজি মই আপোনাৰ দুইটি তুলসী পত্ৰৰ এমি এক ঘৰৈ বসীকৰণ নি আছি যা আপোন বিনা কোন পইচা খৰ্চ কৰি বিনা কোনো ପରିଶ୍ରମ କରି ନିଜ ଘରେ ବସି ବସି କରିପାରିବେ ଆଉ ନିଜ ପସନ୍ଦର ସେ ଝିଅ ବା ବିବାହିତା ସ୍ତ୍ରୀକୁ ମୁହୂର୍ତ୍ତକ ଭିତରେ ନିଜ ବସରେ କରିପାରିବେ ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ଶହେରୁ ଶହେ ପରସେଣ୍ଟ ସଫଳ ହୋଇଛି ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିଛି ଶାଶୁ ନଣଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି ହଁ ଫ୍ରେଣ୍ଡସ୍ କେବଳ ଦୁଇଟି ତୁଳସୀ ପତ୍ର ଆଉ ଅଳ୍ପ ଟିକେ ଲାଲ ସିନ୍ଦୁର ସାହାଯ୍ୟରେ ଆପଣ ମାତ୍ର ଥରେ ଆଜିର ଏହି ଉପାୟଟି କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ଯେଉଁ ଝିଅ ପଟୁନଥିଲା ସେ ଝିଅ ଆପଣଙ୍କ ପ୍ରେମରେ ଦିବାନି ହେଇଯିବ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଯେଉଁ ବିବାହିତା ସ୍ତ୍ରୀର ସୁନ୍ଦରତାକୁ ଦେଖି ଆପଣ ତାକୁ ଦିନ ରାତି ଭାବୁଛନ୍ତି ସେ ସ୍ତ୍ରୀ ରାତିଦିନ ଆପଣଙ୍କୁ ଘରକୁ ଡାକିବ ଯାହା ଚାହିଁବେ ତାହା କରିବ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ ତେବେ ଏହି ବଶୀକରଣ ଜାଣିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ତୁଳସୀ ପତ୍ରର ଏହି ବଶୀକରଣକୁ ପ୍ରୟୋଗ କରିବେନି ଯଦି ଆପଣ ସେ ଝିଅ ବା ସ୍ତ୍ରୀକୁ ସତପ୍ରେମ କରୁଛନ୍ତି ତାକୁ ବିବାହ କରିବାକୁ ଚାହୁଁଛନ୍ତି ତେବେ ଆପଣ ଏହି ବଶୀକରଣକୁ ପ୍ରୟୋଗ କରିବେ ଅନ୍ୟଥା ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣକୁ ପ୍ରୟୋଗ କରିବେନି କାହିଁକି ନା ଏହି ବଶୀକରଣ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ ଏହାର କୌଣସି ପ୍ରକାର କାଟ ନାହିଁ ଯିଏ ବି ଏହାକୁ କରିଛି ସଫଳ ହୋଇଛି ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଏହାକୁ ଭାବିଚିନ୍ତି ପ୍ରୟୋଗ କରିବେ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସାରା ଜୀବନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଆପଣଙ୍କର ଗୁଲାମୀ କରିବ ଆପଣ ତାକୁ ଯାହା କହିବେ ଯେମିତି କହିବେ ସିଏ କରିବ କୌଣସି ପ୍ରକାର ବାଧା ଦେବ ନାହିଁ ଠିକ୍ ଅଛି ତେବେ ମନେ ରଖନ୍ତୁ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ଦୁଇଟି ତୁଳସୀ ପତ୍ର ଆଉ ଅଳ୍ପ ଟିକେ ଲାଲ ସିନ୍ଦୁରର ଆବଶ୍ୟକ ଏହି ଦୁଇଟା ଜିନିଷ ଆପଣ ଆଣିବେ କିପରି ଆଣିବେ କେମିତି ଏହି ବିଧିକୁ କରିବେ ମୁଁ ଆପଣଙ୍କୁ ବତେଇବି ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ବତେଇବି ଜାଣିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଅଧାରୁ ଛାଡ଼ିକି ପଳେଇଲେ ଆପଣ କିଛି ବି ବୁଝିପାରିବେନି ପରେ କମେଣ୍ଟ କରିବେ ଗୁରୁଜୀ ଆପଣଙ୍କର ବଶୀକରଣ କାମ କରୁନି ଦେଖନ୍ତୁ ମନ୍ତ୍ର ତନ୍ତ୍ର ଯନ୍ତ୍ର ବଶୀକରଣ ଇଏ ଏମିତି ସେମିତି କାମ କରେନି ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ନିଷ୍ଠା ଆଉ ଏକାଗ୍ରତାର ସହିତ ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାକୁ ଅତି ସହଜରେ ନିଜ ପ୍ରେମରେ ଦିବାନୀ କରିପାରିବେ ତାକୁ ପଟେଇ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ ତେବେ ମନେ ରଖନ୍ତୁ ଏହି ବଶୀକରଣ ବିଧିଟି ଆପଣ କେବଳ ସୋମବାର ଆଉ ଗୁରୁବାର ଦିନ କରିପାରିବେ ଅନ୍ୟ କୌଣସି ଦିନ ଆପଣ ଏହି ବିଧିକୁ କରିବେନି ନହେଲେ ଆପଣଙ୍କର ବସୀକରଣ କାମ କରିବନି ଠିକ୍ ଅଛି ସୋମବାର ଆଉ ଗୁରୁବାର ଦିନ ଆପଣ ଏହି ବିଧିକୁ କରିବେ ସଖାଳୁ ଗାଧେଇ ଦୁଇଟା ତୁଳସୀ ପତ୍ର ଆଣିବେ ଆଉ ଅଳ୍ପ ଟିକେ ଲାଲ ସିନ୍ଦୁର ଆଣିବେ ତାପରେ କୌଣସି ଏକ ଜାଗାରେ ନାଲି ରଙ୍ଗର ଆସନ ପକାଇ ଉତ୍ତର ଦିଗକୁ ମୁହଁ କରି ବସିପଡ଼ିବେ ଧ୍ୟାନ ରଖିବେ ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ତାପରେ କଳା କଲମର ସାହାଯ୍ୟରେ ଆପଣ ତୁଳସୀ ପତ୍ର ଉପରେ ନାଁ ଲେଖିବେ ଦେଖନ୍ତୁ ମନେକର ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ବା ବସୀକରଣ କରିବାକୁ ଚାହୁଁଛନ୍ତି ତା'ର ନାମ ହେଉଛି ସୀମା ଏବଂ ଆପଣଙ୍କର ନାମ ବାପି ତେବେ ଆପଣ ଗୋଟିଏ ତୁଳସୀ ପତ୍ରରେ ଲେଖିବେ ସୀମା আউ গে তুলসী পত্ৰৰে লেখিব বাী না লেখিচাৰপৰাপোন কণ কৰিবী পত্ৰ উপৰি অটিকেটিকে লা সিন্দুৰ পকাইদে দেখন্তু এইপৰি আপোন অলপটিকেটিকে লা সিন্দুৰ পকাইদেবে তাৰপৰা দুইটা তুলসী পত্ৰ একাঠি কৰি ডাণ হাতৰে এইপৰি বন্ধ কৰি ধৰিব বা মুঠেইকি ধৰিব তাৰপৰা আখি বন্দ কৰি ঝিঅ বা স্ত্ৰীক মনে মনে ভাবিব তাৰ মুহুক নিজ মনৰে ভাবিব তাৰপৰা এই মন্ত্ৰক ଲଗାତାର ଏକୋଇଶ ଥର ପଢ଼ିବେ ଓମ୍ କ୍ରିଂ କ୍ରିଂ ଆମୁକଶ୍ୟ ହୁମ୍ ବସମ୍ କୁରୁ କୁରୁ ଆମୁକସ୍ୟ ଜାଗାରେ ଆପଣ ସେଇ ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ମନ୍ତ୍ରକୁ ଆପଣ ଏକୋଇଶ ଥର ପଢ଼ିସାରିବା ପରେ ମୁଠା ଖୋଲିବେ ଆଉ ଏ ତୁଳସୀ ପତ୍ରରେ ମାତ୍ର ଗୋଟିଏ ଥର ଫିଦେବେ ଏତିକି କରିସାରିବା ପରେ ଆପଣ କ'ଣ କରିବେ ଏହି ଦୁଇଟା ତୁଳସୀ ପତ୍ରକୁ ଖଣ୍ଡେ ନାଲି ରଙ୍ଗର କପଡ଼ା বা সালুকনার বাঁধিকি আপন নিজ ঘর বাহারে কোণস এক জায়গায় রক্ষিদে চুপচাপ রাখবে ধ্যান রাখবে এখন রক্ষা সময় যেমি আপনার কে দেখবে পছর ডাকবে না ঘর বাহারে বাহার কোণস আপনার রাখিদেবে যদি ঘর বাহার আপনার রক্ষিপারে নি তে কোণশ এক সুন্সান জায়গায় আপনার এই তুলে পত্র কপড় বাধিক রক্ষিদে এটি কি করি দেখুন ମାତ୍ର ଦୁଇରୁ ତିନି ଘଣ୍ଟା ଭିତରେ ପ୍ରବାହ ପଡ଼ିବା ଆରମ୍ଭ ହୋଇଯିବ ସେ ଝିଅ ବା ସ୍ତ୍ରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଆପଣଙ୍କୁ ଭଲ ପାଇବାକୁ ଲାଗିବ ଧନ୍ୟବାଦ